ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ନବମ ମାସର ଆଜି ହେଉଛି 28ତମ ଦିନ ଅର୍ଥାତ୍ 28 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1887 ମସିହା ଆଜିର ଦିନରେ ଚୀନରେ ଭୟଙ୍କର ବନ୍ୟା ଆରମ୍ଭ ହୋଇଥିଲା, ଯାହା ଦେଶର ଇତିହାସର ସବୁଠାରୁ ଭୟଙ୍କର ବନ୍ୟା ଏବଂ ମାନବ ଇତିହାସର ସବୁଠାରୁ ଖରାପ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ହୋଇଗଲା, ଯେଉଁଥିରେ 20 ଲକ୍ଷ ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିବା ଆକଳନ କରାଯାଇଥିଲା। ଏହି ବନ୍ୟା ହୁଆଙ୍ଗ ହୋ ନଦୀର ମହାନ ବନ୍ୟା ଭାବରେ ମଧ୍ୟ ଜଣାଶୁଣା। ପ୍ରବଳ ବର୍ଷା ଯୋଗୁଁ ହୋଇଥିଲା, ଯାହା ନଦୀବନ୍ଧକୁ ମାଡ଼ି ଯାଇଥିଲା, ଯାହାଫଳରେ ବ୍ୟାପକ ଜଳପ୍ଲାବନ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। 1929 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଗାୟିକା ଏବଂ ଭାରତର ନାଇଟ୍ ଏଞ୍ଜେଲ ଲତା ମଙ୍ଗେଶକରଙ୍କ ଜନ୍ମ ମଧ୍ୟପ୍ରଦେଶର ଇନ୍ଦୋରରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ହେମା ମଙ୍ଗେଶକର ଥିଲା ଏବଂ ତାଙ୍କ ପିତା ପଣ୍ଡିତ ଦୀନାନାଥ ମଙ୍ଗେଶକର ଜଣେ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ଥିଲେ। ଲତା ମଙ୍ଗେଶକର 6 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ ଦୀର୍ଘ କ୍ୟାରିୟରରେ ହଜାର ହଜାର ଗୀତ ଗାଇଥିଲେ ଏବଂ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମେତ ଅନେକ ପୁରସ୍କାର ଜିତିଥିଲେ। 1950 ମସିହା ଆଜିର ଦିନରେ ଇଣ୍ଡୋନେସିଆକୁ ଜାତିସଂଘର 60ତମ ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଏହି ଘଟଣା ଜାତିସଂଘ ସୁରକ୍ଷା ପରିଷଦ ଏବଂ ସାଧାରଣ ସଭାରେ ପ୍ରବେଶ ପାଇଁ ସର୍ବସମ୍ମତ ଭୋଟ ପରେ ହୋଇଥିଲା, ଯାହା ନେଦରଲ୍ୟାଣ୍ଡସ ଠାରୁ ଦେଶ ସ୍ୱାଧୀନତା ପାଇବାର ଗୋଟିଏ ବର୍ଷରୁ କମ୍ ସମୟ ପରେ ଘଟିଥିଲା। ସେହି ଦିନ ଇଣ୍ଡୋନେସିଆର ସରକାରୀ ସୈନ୍ୟମାନେ ଦକ୍ଷିଣ ମୋଲୁକାସ ବିରୁଦ୍ଧରେ ଏକ ସାମରିକ ଆକ୍ରମଣ ଆରମ୍ଭ କରିଥିଲେ। 2007 ମସିହା ଆଜିର ଦିନଠାରୁ ପ୍ରଥମ ବିଶ୍ୱ ରାବିଜ୍ ଦିବସ ରୂପେ ପାଳନ କରାଯାଇଥିଲା। ଏହି ତାରିଖଟି ଲୁଇସ୍ ପାଷ୍ଟରଙ୍କ ମୃତ୍ୟୁ ବାର୍ଷିକୀ ଏବଂ ପ୍ରଥମ ରାବିଜ୍ ଟିକାର ବିକାଶକୁ ମନେ ପକାଇବା ପାଇଁ ବାଛି ନିଆଯାଇଥିଲା। ଗ୍ଲୋବାଲ ଆଲାଏନ୍ସ ଫର ରାବିଜ୍ କଣ୍ଟ୍ରୋଲ ଦ୍ୱାରା ସମନ୍ୱିତ ଏହି ବାର୍ଷିକ ବିଶ୍ୱ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ରାବିଜ୍ ନିବାରଣ ଏବଂ ନିୟନ୍ତ୍ରଣ ବିଷୟରେ ଜନସଚେତନତା ବୃଦ୍ଧି କରିବା, ଏହି ରୋଗକୁ ଦୂର କରିବା ପାଇଁ ସରକାର, ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ପ୍ରଦାୟ ମଧ୍ୟରେ ସହଯୋଗକୁ ଉତ୍ସାହିତ କରିବା। 2012 ମସିହା ଆଜିର ଦିନରେ ବ୍ରଜେଶ ଚନ୍ଦ୍ର ମିଶ୍ର ଜଣେ ଭାରତୀୟ ରାଜନେତା ଏବଂ ଭାରତୀୟ ବୈଦେଶିକ ସେବାର କୂଟନୀତିଜ୍ଞଙ୍କର ମୃତ୍ୟୁ ହୋଇଥିଲା। ସେ 1998ରୁ 2004 ପର୍ଯ୍ୟନ୍ତ ଭାରତର ପ୍ରଥମ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ କାର୍ଯ୍ୟ କରିବା ପାଇଁ ଜଣାଶୁଣା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରମୁଖ ସଚିବ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତାଙ୍କ ଅବଦାନ ପାଇଁ ସେ ପଦ୍ମ ବିଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ।